ବିଜେଡିରେ ବଢୁଛି ପାଣ୍ଡିଆନ ବିରୋଧୀ ଭାବନା। ପୂର୍ବରୁ ଦଳର କିଛି ବରିଷ୍ଠ ନେତା ଅସନ୍ତୋଷ ଛାଡିଥିବା ବେଳେ ଗତକାଲି ଯୁବ ବିଜେଡି କର୍ମୀ ସଂଘ ଭବନରେ ପାଣ୍ଡିଆନ ବିରୋଧୀ ନାରା ଦେଇଥିବା ସୂଚନା ମିଳିଛି। ପରାଜୟ ପାଇଁ ପାଣ୍ଡିଆନ ମାନସ ମଙ୍ଗରାଜ ସସ୍ମିତଙ୍କୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଥିପାଇଁ 48 ଘଣ୍ଟା ମହଲତ ଦେଇଛନ୍ତି। ଯୁବ ବିଜେଡି କର୍ମୀଙ୍କୁ ବୁଝାଇବାକୁ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବୈଠକ ଡାକିଥିଲେ। ଏଥିରେ ପାଣ୍ଡିଆନଙ୍କୁ ପ୍ରବଳ ବିରୋଧ କରାଯାଇଥିଲା। ପରାଜୟର କାରଣ ଖୋଜିବାକୁ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। ଖୁବ୍ ଶୀଘ୍ର ନବୀନ ଏହା ଉପରେ ନିଷ୍ପତ୍ତି ନେଉଥିବା କହି ଯୁବ ବିଜେଡି କର୍ମୀଙ୍କୁ ଆଶ୍ୱାସନା ଦିଆଯାଇଥିଲା। ବିଜେଡିରେ ବଢୁଛି ପାଣ୍ଡିଆନ ବିରୋଧୀ ଭାବନା। ପୂର୍ବରୁ ଦଳର କିଛି ବରିଷ୍ଠ ନେତା ଅସନ୍ତୋଷ ଛାଡିଥିବା ବେଳେ ଗତକାଲି ଯୁବ ବିଜେଡି କର୍ମୀ ସଂଘ ଭବନରେ ପାଣ୍ଡିଆନ ବିରୋଧୀ ନାରା ଦେଇଥିବା ସୂଚନା ମିଳିଛି। ପରାଜୟ ପାଇଁ ପାଣ୍ଡିଆନ ମାନସ ମଙ୍ଗରାଜ ସ୍ମିତ ପାତ୍ରଙ୍କୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଥିପାଇଁ 48 ଘଣ୍ଟା ମହଲତ ଦେଇଛନ୍ତି। ଯୁବ ବିଜେଡି କର୍ମୀଙ୍କୁ ବୁଝାଇବାକୁ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବୈଠକ ଡାକିଥିଲେ। ଏଥିରେ ପାଣ୍ଡିଆନଙ୍କୁ ପ୍ରବଳ ବିରୋଧ କରାଯାଇଥିଲା। ପରାଜୟର କାରଣ ଖୋଜିବାକୁ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। ଖୁବ୍ ଶୀଘ୍ର ନବୀନ ଏହା ଉପରେ ନିଷ୍ପତ୍ତି ନେଉଥିବା କହି ଯୁବ ବିଜେଡି କର୍ମୀଙ୍କୁ ଆଶ୍ୱାସନା ଦିଆଯାଇଥିଲା। ପାଣ୍ଡିଆନଙ୍କ ବିରୁଦ୍ଧରେ ନବୀନଙ୍କୁ ଫେରାଦ ହେବାକୁ ନବୀନ ନିବାସରେ ପହଞ୍ଚିଲେ ହିଞ୍ଜିଳି ବିଜେଡି କର୍ମୀ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବିଜେଡି ନେତା ଓ କର୍ମୀ କହିଛନ୍ତି, ପାଣ୍ଡିଆନ ଏକା ନ ବୁଲି ବିଜେଡିର ବରିଷ୍ଠ ନେତାମାନଙ୍କୁ ସାଙ୍ଗରେ ନେଇ ବୁଲିଥିଲେ ଭଲ ପ୍ରଭାବ ହୋଇଥାନ୍ତା। ପାଣ୍ଡିଆନଙ୍କୁ ଲୋକେ ଗ୍ରହଣ କଲେନି, ପୁଣି ଥରେ ଦଳର ବରିଷ୍ଠ ନେତା ଆସିଲେଣି। ଏଥର ପୁଣି ବିଜେଡି ପୂର୍ବ ଭଳି କାମ କରିବ। ସିଏ ସାଥିରେ ଆଉ 2-4ଟା ଯଦି ମେନ୍ ମେନ୍ ଲୋକ ଓଡ଼ିଶାର ଧରି ବୁଲିଥାନ୍ତେ ପ୍ରତ୍ୟେକ ଜାଗାରେ ବୋଲେ ଆଉ ଟିକେ ଭଲ ପ୍ରଭାବ ହେଇଥା। ଏକାଲା ବୁଲିବା ହେତୁ ପାଣ୍ଡିଆନ କ'ଣ କରୁଛି କିସ କରୁଛି ଲୋକ ବୋଲି ତାକୁ ଆଖ୍ୟାନ କରିଦେଉଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।